ଆଜିର ଏଇ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଗୋଟେ ବାଛୁରୀଟେ କିପରି ଜଳ ସ୍ରୋତରେ ଭାସି ଯାଉଛି ଏବଂ ଗୋଟେ ପିଲାଟେ ନିଜ ଜୀବନକୁ ସଂଘର୍ଷ କରି ତାକୁ ବଞ୍ଚେଇବାକୁ ଧାଇଁ ଆସୁଛି। ଏବେ ତ ରିସେଣ୍ଟ ଟାଇମରେ ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ କିପରି ବନ୍ୟାର ପ୍ରକୋପ ରହିଛି ଏବଂ ନ୍ୟୁଜରେ ବି ଦେଖିଥିବେ ଗୋଟେ ମଣିଷଟେ ଭାସି ଯାଉଥିବା ବେଳେ ସେ ତା ଜୀବନ ବଞ୍ଚେଇବା ପାଇଁ ଚିତ୍କାର କଲା। ଲୋକମାନେ ଦେଖୁଥାନ୍ତି କିନ୍ତୁ ତାକୁ କେହି ସାହାରା ଦେଲେ ନାହିଁ। କିନ୍ତୁ ଏଇ ଜୀବଟିର ଜୀବନ ବଞ୍ଚେଇବା ପାଇଁ, ପଶୁଟିର ଜୀବନ ବଞ୍ଚେଇବା ପାଇଁ ଗୋଟେ ପିଲାଟି କେମିତି ନିଜ ଜୀବନକୁ ସଂଘର୍ଷ କରୁଛି, ତାକୁ ବଞ୍ଚେଇବା ପାଇଁ ଧାଇଁ ଆସୁଛି। ଏକୁ ଦେଖିଲେ ଲାଗୁଛି ଏବେ ବି ମଣିଷ ଭଳିଆ ବଞ୍ଚିଛି, କିନ୍ତୁ ଆଜିକା ସମୟରେ ମୁଁ ଯେତିକି ଜାଣିଛି ଲୋକମାନେ ଅନ୍ୟର ଜୀବନ ନେବାକୁ ମଧ୍ୟ ପଛଉନାହାନ୍ତି। କିନ୍ତୁ ଏଠି ଏ ପିଲା ଜାଣିଛି ଏ ନଦୀରେ ସ୍ରୋତ କେତେ ଗଭୀର, କିନ୍ତୁ ତଥାପି ନିଜ ଜୀବନକୁ ବାଜି ଲଗେଇଦେଲା ଏବଂ ନିଜ ବାଛୁରୀଟିକୁ ଟେକି ପାରୁନି, ତଥାପି ତାକୁ ଦେଖି ଅନ୍ୟ ଭାଇ ଜଣେ ଦୌଡ଼ି ଆସିଲେ ସାହାରା ଦେବା। ବାଛୁରୀଟି କ'ଣ ଜାଣିଥିଲା କିଏ ପାଣି ଭିତରେ କେତେ ସ୍ରୋତ ଅଛି, ନିଜ ଜୀବନ ବଞ୍ଚିବ କି ନାହିଁ। ତେଣୁକରି ପଶୁମାନେ ମୁହଁ ଖୋଲିକି କହିପାରନ୍ତିନି ସତ, କିନ୍ତୁ ତାଙ୍କର ତ ଆମ ଭଳିଆ ଜୀବନ ଅଛି ନା। ତେଣୁକରି ମଣିଷ ଜୀବନ ଆଜି ଅଛି କାଲି ନାହିଁ। ଯେତିକି ଦିନ ଆମେ ବଞ୍ଚିବା ନିଜେ ଖୁସିରେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ଯଦି ଟିକେ ଖୁସି ଦେଇପାରିବା, ଅନ୍ୟମାନଙ୍କର ଯଦି ଟିକେ ହସ ଦେଖିପାରିବା, ତ ଏଇଟା ହିଁ ଜୀବନ, ଆଉ କିଛି ନୁହେଁ। ତେଣୁକରି ଏଇ ଭିଡ଼ିଓଟି ଦେଖି ମୋତେ ବହୁତ ଖୁସି ଲାଗେ, ଯାହାଫଳରେ ମୁଁ ଏଇଟା ଆପଣମାନଙ୍କ ପାଖରେ ସେୟାର କରୁଛି। ଜଣକୁ ଦେଖି ଆଉ ଜଣେ, ଜଣକୁ ଦେଖି ଆଉ ଜଣେ, ଏମିତି ବହୁତ ଭାଇମାନେ ପଳେଇ ଆସିଥିଲେ ସେ ପିଲାଟିକୁ ସାହାଯ୍ୟ କରିବା ପାଇଁ ଏବଂ ଶେଷରେ ବାଛୁରୀଟିକୁ ନୂଆ ଜୀବନ ଦେଲେ।